ହୋଇଯାଇଥାଏ। କିଏ ହାଲିଆ ହୋଇଥାଏ? ଶିକାରୀ ଜଣକ ହାଲିଆ ହୋଇଯାଇଥାଏ। ବସୁ ବସୁ ତାକୁ ନିଦ ହୋଇଗଲା। କିସ ପାଇଁ ନିଦ ହେଲା? କାରଣ ତାର ସିଏ ଥକି ଯାଇଥିଲା। ତାର ସୁଲୁସୁଲିଆ ପବନ ଦ୍ଵାରା ତାକୁ ନିଦ ଆସିଗଲା। ତା ମୁହଁରେ ଖରା ପଡୁଥାଏ। ହେଲେ ଦେଖି ବଗଟି ମନରେ ଦୟା ହେଲା। ମାନେ ସେ ତା ମୁହଁରେ, ଶିକାରୀ, ରୁହ, ଶିକାରୀ ଜଣକ ଯେ ଶୋଇଥାଏ, ତା ମୁହଁରେ ଖରା ପଡିଲା। ତେଣୁ ସେ ବଗଟି ଦେଖିଲା, ତାକୁ ଦୟା କଲା। ହେଲା, ଦୟା ହେଲା, ଦୟା ମନେ କଲା। ସେ କଣ କଲା ନା, ତା ଡେଣା ମେଲାଇ ଶିକାରୀକୁ ଛାଇ କଲା। ତା ଡେଣା ମେଲାଇ ଦେଲା। ତାପରେ ତାର ଛାଇରେ ପଡିଲା। ତାର ଦୁଷ୍ଟ ପ୍ରକୃତି। କାହାର? ଶିକାରୀର ଦୁଷ୍ଟ ପ୍ରକୃତି ଯେ ଶିକାରୀ ମୁହଁରେ ଝାଡା ଫେରି ଉଡିଗଲା। ମାନେ କୁଆଟିର ଦୁଷ୍ଟ ପ୍ରକୃତି, ମାନେ ସେ ଯେଇଠି ବସେ ସେଇଠି ସିଏ ଝାଡା ଫେରିଦିଏ। ତାହେଲେ ସେ ଶିକାରୀ ମୁହଁରେ ଯେ ଧଡ଼ପଡ଼ ଉଠିଗଲା। ସେ ଉପରେ ଦେଖ ତ, ଗଛ ଗଛରେ ବଗଟିଏ ବସିଛି। ସେ କହି ସେ ରାଗିଗଲା। ମନେ ମନେ ଭାବିଲା, ଏତେ ଏ ଦୁଷ୍ଟ ହେଲା। ତାହେଲେ ଏଥିରେ ଆମେ କଣ ଶିଖିଲେ? ଖରାପ ସାଙ୍ଗ ହେବା ନାହିଁ। ଯଦି ଆମେ ଖରାପ ସାଙ୍ଗ ହେବା, ତାହେଲେ ବିପଦରେ ପଡିବା। ହେଲା।